ବିବାହ କରିନେବା ଆଉ ପରେ ଛାଡ଼ପତ୍ର ଦେଇଦେବା କ'ଣ ଏତେ ଶସ୍ତା? କାରଣ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବିବାହ ପରଦିନ ସ୍ୱାମୀକୁ ଛାଡ଼ପତ୍ର ଦେଇଛି ସ୍ତ୍ରୀ। ବିବାହରେ ସ୍ୱାମୀ ଏମିତି କ'ଣ କଲା ଯେ ଯେଉଁଥିପାଇଁ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ପଡ଼ିଲା? ସ୍ୱାମୀ ଏମିତି କି ଭୁଲ କଲେ? ଏଭଳି ପ୍ରଶ୍ନ ଏବେ ଉଠୁଛି। କାରଣ ବିବାହ ସମସ୍ତଙ୍କ ପାଇଁ ଏକ ଖାସ ଦିନ, ଦୁଇଟି ମନର ମିଳନ ହେଉଛି ବିବାହ। ଏହି ଦିନରେ ଉଭୟ ବରକନ୍ୟା ସାତ ଜନ୍ମ ପାଇଁ ସାଥୀ ହୋଇ ବାନ୍ଧି ହୋଇଥାନ୍ତି। ଉଭୟ ବରକନ୍ୟା ଅପେକ୍ଷା କରିଥାନ୍ତି ଏହି ଦିନଟିକୁ, ଆଉ ଏହି ଦିନଟିକୁ ଉଭୟ ସ୍ମରଣ କରିବାକୁ ଚାହିଁଥାନ୍ତି। ତେବେ ଯଦି ଆପଣଙ୍କ ପାର୍ଟନର କିଛି ଭୁଲ କରନ୍ତି, ତେବେ ଆପଣ କ'ଣ କରିବେ? ସେ ଯାହା ବି ହେଉ ନା କାହିଁକି, କିନ୍ତୁ ଏମିତି ଜଣେ କନ୍ୟା ବିବାହରେ ନିଜ ସ୍ୱାମୀଙ୍କ ଭୁଲ ଯୋଗୁଁ ସିଧା ଛାଡ଼ପତ୍ର ମାଗିଥିଲେ। ଆଉ ଏକ ଅନଲାଇନ୍ ପ୍ଲାଟଫର୍ମରେ ମହିଳା ଜଣଙ୍କ ନିଜ ବିବାହ ବିଚ୍ଛେଦର କାହାଣୀ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ୱାମୀ ବିବାହ ଦିନ ତାଙ୍କ ଇଚ୍ଛା ବିରୋଧରେ ଏଭଳି କିଛି କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଲଜ୍ଜିତ ବା ଅପମାନିତ ହେବାକୁ ପଡ଼ିଥିଲା, ଯାହାକୁ ନେଇ ସେ ଏଭଳି କିଛି ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କ ସ୍ୱାମୀଙ୍କ ସହ ନ ରହି ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ସେ କହିଥିଲେ ବିବାହ ଦିନ କେକ୍ କାଟିବା ପାଇଁ ଯୋଜନା କରିଥିଲେ, କିନ୍ତୁ ମହିଳା ଜଣକ ଚାହୁଁଥିଲେ ଯେପରି କେହି ତାଙ୍କ ମୁହଁରେ କେକ୍ ନ ଲଗାନ୍ତୁ। ଏ କଥା ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ, କିନ୍ତୁ ଏହା ପରେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କ ମୁହଁକୁ କେକ୍ରେ ମାଡ଼ି ଦେଇଥିଲେ, ଯାହା ସେ ବିଲକୁଲ ଚାହୁଁନଥିଲେ। ଏମିତିରେ ଖ୍ରୀଷ୍ଟମାସ ପୂର୍ବରୁ ହୋଇଥିବା ବିବାହକୁ ଜାନୁଆରୀ ଶେଷ ସୁଦ୍ଧା ବିଚ୍ଛେଦ କରିବାକୁ ଚାହୁଁଛନ୍ତି ମହିଳା। ମହିଳାଙ୍କ ସ୍ୱାମୀ ତାଙ୍କୁ ପୂର୍ବରୁ ଜାଣିଥିଲେ ଏବଂ ତାଙ୍କର ବୟଫ୍ରେଣ୍ଡ ମଧ୍ୟ ଥିଲେ, ତେଣୁ ସେ ଜାଣିଶୁଣି ଏମିତି କରିଛନ୍ତି ବୋଲି ମହିଳା କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ତାଙ୍କ ସ୍ୱାମୀ ଆଗରୁ ଅଲଗା ଭାବରେ କପ୍ କେକ୍ ରଖିଥିଲେ, କାରଣ ସେ ଏମିତି କରିବାକୁ ଚାହୁଁଥିଲେ। ଏହି ଘଟଣା ପରେ ତାଙ୍କ ସ୍ୱାମୀ ତାଙ୍କୁ କ୍ଷମା ମାଗିଥିଲେ ଏବଂ ତାଙ୍କ ପରିବାର ମଧ୍ୟ କ୍ଷମା ମାଗିବା ସହ ଘଟଣାକୁ ଅଧିକ ନ ବଢାଇବାକୁ ଅନୁରୋଧ କରିଥିଲେ ଏବଂ ବିବାହ ବିଚ୍ଛେଦ ନ କରିବାକୁ କହିଥିଲେ। ସେପଟେ ସୋସିଆଲ ମିଡିଆ ୟୁଜର୍ସ ବରକୁ ଦୋଷୀ କହିବା ସହ କନ୍ୟାକୁ ନିଜ ନିଷ୍ପତ୍ତି ନିଜେ ନେବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।